ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ପୁଣି ନାରଦ ମହାମୁନି କହନ୍ତି ହରି ଭାବ ଘେନି। ନାରଦ ଉବାଚ। ଶୁଣ ପ୍ରାଚୀନ ନୃପବର ସେ ପୁରଞ୍ଜନ ସେ ମନ୍ଦିର। ରହିଲା ସ୍ତ୍ରୀ ବଶ ଭୋଗେ ଅଜ୍ଞାନ ମୋହ ଅନୁରାଗେ। ସେ ଏକ ଦିନେ ଦଣ୍ଡଧର ମୃଗୟା ଅର୍ଥେ ବନ ଘୋର। ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟ୍ଟମାନ। ରଥ ଆରୋହୀ ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟଯାନ ଅତି ସୁନ୍ଦର ଅନୁପମ। ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚମାର୍ଗେ ହଏ। ଅଶେଷ ବେଗ ତାହାଙ୍କର ଗମନେ ନ ପାରେ ସମୀର। ସେ ବେନି ଚକ୍ରେ ଶୋଭାବନ ଏକଇ ଅକ୍ଷେ ନିବନ୍ଧନ। ଧର୍ମ ଅଧର୍ମ ଚକ୍ର ଦୁଇ ପବନ ଅଶ୍ଵରୂପେ ଯହିଁ। ଧ୍ୱଜ ତ୍ରିବର୍ଣ୍ଣ ରୂପେ ସାଜେ ସେ ରଥ ଉପରେ ବିରାଜେ। ପଞ୍ଚବନ୍ଧନେ ସୁଶୋଭିତ ଏକ ସାରଥି ତେଜବନ୍ତ। ଏକଇ ନୀଳ ଶୋଭାବନ ସେ ରାଜା ବସିବା ଆସନ। ସେ ବେନି କୁବରେ ଶୋଭିତ ପଞ୍ଚପ୍ରହରଣ ସଂଯୁତ। ସପ୍ତ ଆଭରଣ ସଂଗତି ଏ ରୂପେ ସେ ରଥେ ଶୋଭନ୍ତି। ସେ ହେମ ଭୂଷଣେ ଶୋଭନ ସାଞ୍ଜୁଆ ପିନ୍ଧି ସେ ରାଜନ। ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କିତ ରିପୁଜନେ। ଅକ୍ଷୟ ତୁଣୀର ବାନ୍ଧିଣ ଭୂପତି ଅତି ହରଷେଣ। ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି। ଚଳନ୍ତି ଅତ୍ୟନ୍ତ ହରଷେ ଦିଗ ବିଦିଗ ଚାହିଁ ତୋଷେ। ପଞ୍ଚମ ପ୍ରସ୍ଥ ନାମ ଯେହି ପ୍ରବେଶ ଅରଣ୍ୟରେ ଯାଇ। କରେଣ ଧରି ଶରାସନ ମୃଗୟା ଛଳେ ସେ ରାଜନ। ଛାଡ଼ି ତା ପ୍ରିୟବତୀ ନାରୀ ଏକାନ୍ତେ ଗଲା ନ ବିଚାରି। ଆସୁରୀ ବୁଦ୍ଧି ଧରି ରାଏ କଠୋର ନିର୍ଦ୍ଦୟ ହୃଦୟେ। ନାହିଁ ତା ଅନୁଗ୍ରହ ଚିତ୍ତେ ମୃଗୟା ଛଳେ ବିମୋହିତେ। ନିଶିତ ବାଣ ଶରାସନ ବଧିଲା ବନ୍ୟ ପଶୁମାନ। ସେ ରାଜା ହୋଇ ଅପଣ୍ଡିତ ଲୋଭେ ବଧଇ ମୃଗଯୂଥ। ଯେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଯୋନିରେ ବିହରେ। ସେ ନୃପ ଅଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ। ଅଜ୍ଞାନେ ଯେ ବା ଜୀବ ମାରେ ସେ ଜନ ନରକେ ସଞ୍ଚରେ। ଯଜ୍ଞେ କେବଳ ପଶୁବଧ ଅବଶ୍ୟ କରି ହେ ବିବୁଧ। ଯେ ପିତୃଦେବ ଶ୍ରାଦ୍ଧ ଅର୍ଥେ ପଶୁ ବଧିବ ବେଦ ମତେ। ତେବେହେଁ ପଶୁବଧ ତାର କେବଳ ଦୁଃଖ ମହାଘୋର। ଯେ ବେଦ କର୍ମ ନ କରନ୍ତି ସେ ଆତ୍ମା ବଧେ ଭାଗୀ ହୁଅନ୍ତି। ଯେ ବିଧିହୀନେ ବଧ କରେ ଯେ ପ୍ରାଣୀ ସଂସାରୁ ନ ତରେ। ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ ଯା ଚିତ୍ତ ପଶୁ ବଧେ ବଢ଼େ। ତାହାର ମୋକ୍ଷ କାହୁଁ ଆର ମନୁଷ୍ୟ ଜନ୍ମ ହୋଏ ଦୂର। ସେ ପଶୁ ଯୋନିରେ ଭ୍ରମଇ ଯାତନା କର୍ମ ନ ଛାଡ଼ଇ। ପଶୁର ଦେହେ ରୋମ ଯେତେ ଜନ୍ମ ଲଭଇ ସେହି ମତେ। ଏହା ନ ଜାଣି ନୃପବର ସେ ପଶୁ ବଧିଲା ଅପାର। ତାହାର ଘୋର ତୀକ୍ଷ୍ଣ ବାଣ ପଶୁଏ ଲଭିଲେ ମରଣ। ବରାହ ଗୟଳ ହରିଣ ଶଶା ମହିଷ ପଶୁଗଣ। ମେଧ୍ୟ ଅମେଧ୍ୟ ପଶୁ ଯେତେ ଇତ୍ୟାଦି ଜୀବ ଯେ ବନସ୍ତେ। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି। ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। କ୍ଷୋଧିତ କ୍ଷୋଭିତ କ୍ଷୁଧା ତୃଷା କୂଳେ ଆତ୍ମା ପୀଡ଼ିତ ଶ୍ରମ ବଳେ। ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭୋଜନ ସୁବେଶ। ସୁଶାନ୍ତି କରାଇ ଶରୀର ଅତି ଆନନ୍ଦେ ନୃପବର। ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷଣ ହେଲା ମହୀପାଳ।
ଖଞ୍ଜିଣ ନାନା ଆଭରଣ ସ୍ୱକାମ ଭୋଗେ ନୃପରାଣ। ଇଚ୍ଛଇ ପତ୍ନୀର ସଙ୍ଗତି ଅନଙ୍ଗ ପୀଡ଼ାରେ ନୃପତି। ପ୍ରବେଶ ଅନ୍ତପୁରେ ଯାଇ ପତ୍ନୀ ବିଷୟ ମନେ ଧ୍ୟାଇ। ସକଳ ପୁରେ ସେ ରାଜନ ଆପଣା ପତ୍ନୀ କି ଖୋଜିଣ। ନ ପାଇ ସେ ନିଜ ଯୁବତୀ ସଖୀଙ୍କି ରାଇ ପଚାରନ୍ତି। ବିଷାଦେ ପୁଛଇ ରାଜନ ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖିଛନ୍ତି କାହିଁ କହି ସନ୍ତୋଷ କର ଦେହି। ସେ ଅର୍ଦ୍ଧ ଆତ୍ମାଟି ମୋହର ଅର୍ଦ୍ଧ ଧରେ ଶରୀର। ସଦନେ ଅଛନ୍ତି ନା ଭୋଲେ ସଖୀଗଣଙ୍କ ସଙ୍ଗ ମେଳେ। ତୁମ୍ଭେ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର। ଏମନ୍ତ ବିହ୍ୱଳ ରାଜନ ବାତୁଳେ କହଇ ବଚନ। ସେ ଯେ ମୋହର ପ୍ରାଣ ଶାଖା ତା ବିନୁ ନ ବର୍ତ୍ତଇ ଏକା। ଶୁଣ ଗୋ ସଖୀଗଣ ମୋର ଏ ଗୃହ ଧର୍ମର ବ୍ୟବହାର। ପତ୍ନୀ ନଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ସେ ଗୃହେ ନାହିଁ ଯେବେ ମାତା ସୁପୁତ୍ରବତୀ ପତିବ୍ରତା। ସେ ଗୃହ ପତି ଜୀବହୀନ ସୁଖେ ତା ନାହିଁ ପ୍ରୟୋଜନ। ଯେ ଶନେ ଚକ୍ରହୀନ ରଥ ବସିଲେ କାହିଁ ସୁଖ ଜାତ। ତେ ଶନେ ଗୃହିଣୀ ବିହୀନେ ଗୃହସ୍ଥ ନ ଶୋହେ ସଦନେ। ଆତ୍ମା ବିହୁନେ ଯେହ୍ନେ ଦେହି ତା ଗୃହ ତେହ୍ନେ ନ ଶୋଭଇ। କହ ମୋ କାହିଁ ସୁଲକ୍ଷଣା ସେ ମୋର ପ୍ରାଣ ଉଦ୍ଧାରିଣା। କହ ମୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗୋ ରଖ ମୋ ଜୀବନ। ବୁଡ଼ିଲି ମୁଁ ଦୁଃଖ ସାଗରେ ଉଦ୍ଧରି ରଖ ପ୍ରାଣ ଭଲେ। ତା ଶୁଣି ସଖାଗଣ ଭୟେ ତା ଶୁଣି ସଖୀଗଣ ଭୟେ ବୋଲନ୍ତି ଶୁଣ ମହାରାଏ। ଆମ୍ଭେ ନ ଜାଣୁ ସେ କିମ୍ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ ଆମ୍ଭେ ନ ଜାଣୁ ଅଭିପ୍ରାୟ। ଶୁଣିଣ ସତ୍ୱରେ ରାଜନ ଅନ୍ତପୁର କଲା ଗମନ। ରାଣୀକି ଦେଖି ସେ ରାଜନ ସତ୍ୱରେ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। କାମିନୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟ ମନେ। ଭୋ ସଖୀ ମୁଁ ଯେ ଅପରାଧୀ ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି ଏଣୁ ଅପ୍ରିୟ ତୋର ହେଲି। ତୁ କ୍ଷମା ନ କଲେ ସୁନ୍ଦରୀ ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ମାନ ନ ତେଜେ ସେ ମାନିନୀ। ଅନେକ ବିନୟେ ରାଜନ ଚରଣେ ପଡ଼ିଲା ତକ୍ଷଣ। ଚରଣ ଧରି ତାର ରାଏ ଅତି ବିଭ୍ରମ ଶୋକେ କହେ। ଭୋ ସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ସୁବାକ୍ୟ ହସି ଏବେ କହ ବିକଳ ହେଉଅଛି ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି ମୋ କାମ ଦୁର୍ଗତି ତାରିଣୀ। ତୋ ବିନୁ ଅନ୍ୟ କେ ବା ପାରେ ଏ ଦୋଷ କ୍ଷମା କରିବାରେ। ଯେ ପୁଣ୍ୟବନ୍ତ ଭୃତ୍ୟଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁତ୍ୱରେ। ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୋଏ ଖଣ୍ଡ। ଯେ ସ୍ୱାମୀ ଭୃତ୍ୟେ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ସେ ନିତ୍ୟେ ଭୟ ଦୁଃଖେ ଦହେ ସେବକ ଭାବ କାହିଁ ରହେ। ସ୍ୱାମୀ ସେବକେ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି ଚିନ୍ତା ବିଭ୍ରମେ ନିରବଧି। ଯେ ଶନେ ପିତା ଅଭିମାନେ ବାଳକ ରୋଦେ ଭୟଚ୍ଛନ୍ନେ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ବିମୋଚନ। ମୁଁ ଯେ ତୁମ୍ଭର ନିଜ ପତି ମୃଗୟାଶ୍ରମେ ଦୁଃଖ ଅତି। ଏବେ ତୁ ତେଜି ଅଭିମାନ ଆପଣା କରି ମୋତେ ଘେନ। ହେ ନାରୀ ବର ଶୁଣ ଏବେ ତୋ ଅପରାଧୀ ଆନ ଯେବେ।
विप्र वैष्णव नहिथिले अवश्य दण्डिवई भले। पळाई एतिनि भुवने जेबे पशिब भय छन्ने। तारे शरण रखे केवा तो बिनु अन्य सुर देवा। एवे मो चिंता ताप ज्वर तोर कटाक्षे दूर कर। भोसखी तो चारु आनन तिळे ହିଁ ଦେଖିଲେ ମଳିନ। मोर जीवन होए दुखी स्नानादि भोजन उपेक्षी। ए शुभ्र तनु तो धूसर शयन करिछु भूमिर। के प्राणी धरिब जीवन देखी तो विवर्ण बदन। सुंदर सुकांति तो प्रभा देखी टळिबे सुर देवा। तोर पंकजारुणाधर अशेष भुवन सुंदर। से मुखे हसी मृदु बाणी कही तू रख प्राणमणि। मुझे तोहर प्राण सखा मृगयाश्रमे भ्रमी एका। तू शांति कर गो मृगाक्षी मो प्राण शरीरु छाड़ुछि। विपद काले जे युवती निज स्वामी को न सेवंती। से नारी ज्ञानहीन मती जनापवादे से मरंती। से स्त्री कूले लज्जा पाई उभय लोक तार नाही। अनेक प्रबोध वचन कहिण तोषिले राजन। से नारी मान दूर कला संतोषे सत्वरे उठिला। एमंते शुण हे विदुर से पुरंजन नृपवर। ताव से होइला आयत्त विभ्रम हेला तार चित्त। ए सर्व अनुभव बाणी नारद रूपरे बखाणी। ए सर्व ज्ञानमय सार शुणन्ते खंडे माया घोर। श्रवणे हरई प्रमाद न लागे गृहबंध द्वंद्व। विवेक होए बुद्धिमती कृष्ण विषये बढ़े मति। ए साधु जनक विचार संसार बंधु अपार। चतुर्थ स्कंधे भागवत 26 अध्याय चरित। अमृत ज्ञानमय गीत कहिले विप्र जगन्नाथ। इति श्रीमद्भागवते महापुराणे पारमहंस्यां संहितायां चतुर्थस्कन्धे पुरञ्जनोपाख्याने षड्विंशोऽध्यायः।